Kau ini, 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 kau
ହିରାଟା ପାଇଗଲେ ଆମେ କଣ କଣ କରିବେ ମୁଁ 20 ଲକ୍ଷ ଖର୍ଚ୍ଚ କରିସାରିଲାଣି ତଣ୍ଟି କଣା କରିଦେବି ନାହିଁ ଲୁଚିକି ରହିବ ସେ ବାହାର ଲୋକ ଜାଣିବେ କାହିଁକି ଆମେ ଏତେ ବାଟ ପାଲିଆ କରିବା ମତେ ଯାହା ଲାଗୁଛି ସେ କାହିଁ ତୋ କଥାରେ ରାଜି ନାହିଁ ଆଉ ତୁ ଗୋଟେ କାମ କରେ ତୁ ବଜାରକୁ ଯା ଗୋଟେ ନାରଙ୍ଗୀ ନେଇଆ ତା ସାଙ୍ଗରେ 15 ଦିନ ଖଣ୍ଡେ ମୁଁ ହେଲେ ବେଳେ ହେବି ମୋ ବାଟରେ ମୁଁ ତାହେଲେ ତୁ ମୋ କଥାରେ ରାଜି ତ ପୁରା ଫାଇନାଲ ତାହେଲେ ଦେଖା କିଛି ବି ଜ୍ଞାନ ତଧେରେ ପଶିଲାନି ଏବେ ବାପ ମନ ଟା ସିନା ଖାଲି ଉଛନା ହଉଛି ହେଲେ ହୃଦୟ ଶୋଇଛି ବାପ ଯେ ହୃଦୟକୁ ଉଠେଇବାକୁ ହେଲେ ଟିକେ ନାଚ ଗାନା ଦରକାର ନା ଆଉ ପଦ ଅଧ ବିପଦ ନାଚିକି ହୃଦୟଟା ଉଠେଇ ଦଉ ତାପରେ ମୋ ବାଟରେ ମୁଁ ଉଠୁନି ଉଠିବ ଉଠିବ କଣ କହୁନ ଉଠେଇବି ଶେଷ ସମୟ ଆସିଗଲାନି ମୁଁ ପଦ ଅଧ ଓଡ଼ିଶୀ ଫୋଡ଼ିଶୀ ଗାଇ ଦଉଛି ତୁ ଟିକେ ଡ୍ୟାନ୍ସ କର କୁଞ୍ଜ ବନେ ବଂଶୀ ବଜାଇଲା କୁଞ୍ଜ ବନେ ବଂଶୀ ବଜାଇଲା ଟିଭି ଦେଖୁଛୁ ଆଉ କଣଟା ଶିଖୁଛୁ
ଏ ଯେତେବେଳେ ଦେଖିଲା ବେଳକୁ ଟିଭିଟା ନଗାଇ ଦେଇକି ବହୁଛୁ ଯେ କେତେ କ'ଣ ତା ଦେହରେ କହୁଥିଲ ଇଲା ସେ ମଲା ସାପ ଉଠୁଛନ୍ତି ନଡ଼ିଆ ତେଲ ନା କିରୋସିନ ତେଲ ବା ଆଉ କଣ ଗୋଟେ ହିଟ୍ ହିଟ୍ ଗୀତ ବୋଲୁନୁ Thank you.